ହେ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ସ୍ୱାଗତ ଜଣାଉଛି ମୁଁ ମୋର ମିନି ବ୍ଲଗ୍କୁ। ଆଜି ମୋର ବ୍ଲଗ୍ ହେଉଛି ମୋର ନିଜ ଗାଁ ବିଷୟରେ। ଏଇଟା ହେଉଛି ଆମ ନଦୀ କୂଳ। ଏଇଟା ଆମ ବରଗଛ। ଦେଖନ୍ତୁ, ଏଇ ବରଗଛରେ ଆମେ ପିଲାଟି ଦିନରେ ବହୁତ ଖେଳିଛୁ। ଆପଣ ଦେଖ, ଏଇଟା ଆମ ନଦୀ କୂଳ। ଆପଣମାନେ ଦେଖିବେ। ଆଗକୁ ଚାଲ, ଆଗକୁ ଦେଖିବା ଆମର କେମିତି ଚାଷ ହେଉଛି ଆଉ ମୁଁ ବି କେମିତି ଚାଷ କରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଗଛ। ଏଇଟା ଆପଣମାନେ ସେଟା କେଉଁ ଗଛ କୁହନ୍ତି ମୁଁ ତ ଜାଣିନି, କିନ୍ତୁ ଆମର ଏଠି ବିଲାତି ତେନ୍ତୁଳି ବୋଲି କୁହନ୍ତି। ତେଣୁ ଆଗକୁ ଚାଲ, ଆମର କେମିତି ଚାଷ କାମ। ଏପଟେ ଦେଖ, ଟୋଟାଲ ଏପଟେ ଟୋଟାଲ ହିଁ ଆମର ଚାଷ କାମ ହୁଏ। ମାନେ ଆଉ ମାସେ ପରେ ଟୋଟାଲ ହେଉଛି ଏଗୁଡ଼ା ସବୁ କାମ ହେଇଯିବ, ସବୁ ବିଲ ରୁଆ ହେଇଯିବ। ଏଇଟା ଦେଖନ୍ତୁ ଆମ ବିଲ। ଚାଲନ୍ତୁ, ଆଗକୁ ଆଉ ଦେଖେଇବି। ଦେଖନ୍ତୁ କେମିତି ତଳା ପଡ଼ିଛି। ହେଇ ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ଟୋଟାଲ ପଡ଼ିଛି। ଏଇଟା ହେଇ ମୋ ନିଜ ବିଲ, ଆମ ବିଲ ଏଇଟା। ଆପଣ ଦେଖିପାରୁଥିବେ, ଏମିତି ତଳା ପଡ଼ିଛି। ଏଇଟା ଆଉ ମାସେ ପରେ ଇଏ ତଳା ହେଇଯିବ, ବିହନ ହେଇଯିବ। ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ବିଲ ରୁଆ ହେଉଛି, କେମିତି କାମ ହେଉଛି, କେମିତି ମଜୁରୀ ହେଉଛି। ତେଣୁ ଦେଖିପାରୁଥିବେ, ଆପଣଙ୍କର ସାଡ଼େ ଏମିତି ହୁଏ କି ନାହିଁ ମୋତେ କମେଣ୍ଟରେ ନିହାତି ନିଶ୍ଚିତ ଭାବରେ ଜଣାଇବେ। ଜଣାଇ ସାରିଲା ପରେ ଆମେ ବି ଭାବିବୁ ଯେ ଆପଣମାନଙ୍କର ସେପଟେ ଚାଷ କାମ କେମିତି ହେଉଛି। ମୁଁ କହିଥିଲି ନା, ଚାଲନ୍ତୁ ଦେଖିବା ଆମର ଚାଷ କାମ କେମିତି ହେଉଛି। ଦେଖନ୍ତୁ, ଏଇଟା ଆମ ନଦୀ କୂଳ। ଏଇ ନଦୀରୁ ପାଣି ଆସେ। ପାଣି ଆସିକି ଏଇଟା ଆମର ଆଉ ଗୋଟେ ଗଛ। ଦେଖିପାରୁଥିବେ ଗଛଟା।